ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଏମିତି କିଛି ମଜାଳିଆ ପ୍ରଶ୍ନ ଓ ତାର ଉତ୍ତର, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ: ଭାରତୀୟ ଝିଅମାନେ କେଉଁ ପ୍ରକାର ପୁଅଙ୍କୁ ଅଧିକ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, ଯେଉଁ ପୁଅମାନଙ୍କର ଛାତି ଚଉଡ଼ା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ: କେତେ ବଡ଼ ଲମ୍ବା ଲିଙ୍ଗ ଯୋନିରେ ଯିବା ପରେ ମହିଳାମାନଙ୍କୁ କଷ୍ଟ ହୋଇଥାଏ? ଏହାର ଉତ୍ତର ହେଉଛି, 6 ଇଞ୍ଚରୁ ଅଧିକ ଲମ୍ବା ଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ: ପୁଅମାନଙ୍କର ବୀର୍ଯ୍ୟ କେତେବେଳେ ବାହାରିଥାଏ? ଏହାର ଉତ୍ତର ହେଉଛି, ସବୁ ପୁଅମାନଙ୍କର ବୀର୍ଯ୍ୟ ବାହାରିବାର ସମୟ ସମାନ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ: ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା ପୁରୁଷର କେଉଁ ରୋଗ ହୋଇଥାଏ? ଏହାର ଉତ୍ତର ହେଉଛି, ଶରୀର କମଜୋରି ହେବା ସହିତ କିଛି ବି ରୋଗ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ: ମହିଳାମାନଙ୍କୁ କେଉଁ ଡାଲି ପିଆଇ ଦେଲେ ଅଧିକ ସମୟ ଧରି ସମ୍ଭୋଗ କରିଥାନ୍ତି? ଏହାର ଉତ୍ତର ହେଉଛି, ମୁଗ ଡାଲି। ପରବର୍ତ୍ତୀ ପ୍ରଶ୍ନ: କେଉଁ ପ୍ରକାର ଝିଅମାନଙ୍କର ବୀର୍ଯ୍ୟ ବହୁତ ଶୀଘ୍ର ବାହାରି ଯାଇଥାଏ? ଏହାର ଉତ୍ତର ହେଉଛି, ଯେଉଁ ଝିଅମାନେ କମ୍ ସମ୍ଭୋଗ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ: ମହିଳାମାନଙ୍କୁ ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା ତାଙ୍କର କେଉଁ ଅଙ୍ଗ କଳା ପଡ଼ିଯାଏ? ଏହାର ଉତ୍ତର ହେଉଛି, ମହିଳାମାନଙ୍କ ଯୋନି। ପରବର୍ତ୍ତୀ ପ୍ରଶ୍ନ: ମହିଳା ଓ ଝିଅମାନେ କେଉଁ ପ୍ରକାର ଲିଙ୍ଗର ଦିୱାନୀ ହୋଇଥାନ୍ତି? ଏହାର ଉତ୍ତର ହେଉଛି, ମୋଟା ଓ ଟାଇଟ୍ ଲିଙ୍ଗର। ପରବର୍ତ୍ତୀ ପ୍ରଶ୍ନ: ସମ୍ଭୋଗ କରିବା ସମୟରେ ଝିଅମାନଙ୍କର ଚଡ଼ି କିଏ ଖୋଲିଥାଏ? ଏହାର ଉତ୍ତର ହେଉଛି, ପୁଅ। ପରବର୍ତ୍ତୀ ପ୍ରଶ୍ନ: କେତେବେଳେ ମହିଳାମାନେ ତାଙ୍କ ସ୍ୱାମୀଙ୍କ ଲିଙ୍ଗକୁ ପାଟିରେ ନେଇ ଚୋଷିଥାନ୍ତି? ଏହାର ଉତ୍ତର ହେଉଛି, ଯେତେବେଳେ ତାଙ୍କ ସ୍ୱାମୀଙ୍କର ଲିଙ୍ଗ ଠିଆ ହୋଇନଥାଏ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ: କିଛି ପୁଅମାନେ ଝିଅମାନଙ୍କର ଚଡ଼ି, ବ୍ରା ଚୋରି କରି ଶୁଙ୍ଘିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ଏହି ପ୍ରକାର ପୁଅମାନେ ଝିଅମାନଙ୍କର ଚଡ଼ି, ବ୍ରା ଶୁଙ୍ଘି ତାଙ୍କ ଭିତରେ କାମ ବାସନା ଜାଗ୍ରତ କରାଇଥାନ୍ତି ଓ ଅଧିକ ଉତ୍ତେଜିତ ହେବା କାରଣରୁ ଶୁଙ୍ଘି ଶୁଙ୍ଘି ହସ୍ତମୈଥୁନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ: ଝିଅମାନଙ୍କ ଯୋନିକୁ କେତେବେଳେ ଚାଟିବା ଉଚିତ? ଏହାର ଉତ୍ତର ହେଉଛି, ଯେତେବେଳେ ଝିଅମାନେ ସମ୍ଭୋଗ କରିବାକୁ ଯୋନି ଦେଉନଥିବେ। ପରବର୍ତ୍ତୀ ପ୍ରଶ୍ନ: କେଉଁ ବୟସର ମହିଳାମାନେ ତାଙ୍କ ଅଣ୍ଟାକୁ ଉଠାଇ ଉଠାଇ ସମ୍ଭୋଗ କରିଥାନ୍ତି? ଏହାର ଉତ୍ତର ହେଉଛି, 28ରୁ 30 ବର୍ଷର ମହିଳାମାନେ। ଆଜିର ଶେଷ ପ୍ରଶ୍ନ: ପ୍ରଥମ ଥର ସମ୍ଭୋଗ କରିବା ସମୟରେ ଯୋନିରେ ଲିଙ୍ଗ ନ ପଶିଲେ କ'ଣ କରିବା ଉଚିତ? ଏହାର ଉତ୍ତର ହେଉଛି, ପ୍ରଥମେ ଯୋନିରେ କିଛି ସମୟ ଆଙ୍ଗୁଳି ପଶାଇ ତାପରେ ସମ୍ଭୋଗ କରିବା ଉଚିତ।